କଟକ ଜିଲ୍ଲା ନିଶନ୍ତୋଇଲି ସୋମନାଥ ମନ୍ଦିର ଦେଖିପାରୁଥିବେ। ଆଜି ମୁଁ ଆସି ପହଞ୍ଚିଛି ଆମର ସୋମନାଥ ମନ୍ଦିର। ଅତି ସୁନ୍ଦର ଦେଖିପାରିଲେ। ମୁଁ ବହୁତ ମୁଁ ବୋଧେ ମୋ ପିଲାଦିନେ ମୁଁ ଦେଖି ଯାଇଛି ଆମର ଏଇ ସୋମନାଥ ମନ୍ଦିର ଅଛି। ଓ ସବୁଆଡ଼େ ପରିବେଶ ସବୁ ଭଲ କାହିଁକିନା ବହୁତ ସୁନ୍ଦର ତାଜା। ଆଉ ହେଉଛି ବଢ଼ିଆ ଜିନିଷ ଏଠି ଆମ ସୋମନାଥ ମନ୍ଦିରରେ ବୋଧେ ଆড়াআড়ି 200 ଫୁଟ ବଢ଼ିଆ ହନୁମାନ କି 300 ଫୁଟ ବଢ଼ିଆ ହନୁମାନ ତିଆରି ହେଇଛନ୍ତି। ଆପଣମାନେ ଦେଖିବି ଆଜି ଆମ ସୋମନାଥ ମନ୍ଦିରରେ ଆড়াআড়ି 400-500 ଫୁଟ ବଢ଼ିଆ ହନୁମାନ ତିଆରି ହେଇଛନ୍ତି। କାମ ସରିନାହିଁ, ରଞ୍ଜ ହେଇନାହିଁ। ଦେଖିବି ରଞ୍ଜ ହବ ଆରି ଭିତରେ ଆড়াআড়ି ବୋଧେ 500 ଫୁଟ ବଢ଼ିଆ ହନୁମାନ ତିଆରି ହେଇଛନ୍ତି। ଆମ ସୋମନାଥ ମନ୍ଦିର ପାଖରେ ଆড়াআড়ି 500 ଫୁଟ ବଢ଼ିଆ ହନୁମାନ ତିଆରି ହେଇଛନ୍ତି। ଆড়াআড়ି 500 ଫୁଟ ବଢ଼ିଆ ହେବ ହନୁମାନ। ଆଉ ଏତେ ବର୍ଷ ପରେ ଯାଏ ଏଠି ଆମର ହନୁମାନ ମନ୍ଦିର ହେଇଛି ଓ ହନୁମାନ ମୂର୍ତ୍ତି ବି ତିଆରି ହେଇଛି। ରଞ୍ଜ ଦିଆ ହେଇନି, ରଞ୍ଜ ଦିଆ ହେବ ଆରି ଭିତରେ। ଦେଖିବାରେ ସୋମନାଥ ମନ୍ଦିର ଆମ ନିଶନ୍ତୋଇଲି ସୋମନାଥ ମନ୍ଦିର ଆରି ଭିତରେ ତିଆରି ହେଇ ବହୁତ ପରିବେଶ ସୁନ୍ଦର। ଇଏ ଆମର ଶିବ ମନ୍ଦିର। ସେଥିରେ ପାଣି ଗଡ଼ିଆ ମଝିରେ ଠାକୁର, ପୋଖରୀ ମଝିରେ ଠାକୁର ଅଛନ୍ତି। ଆପଣମାନେ ଦେଖିନଥିବେ, ପୋଖରୀ ମଝିରେ ଠାକୁର ଅଛନ୍ତି। ଏପଟେ ନଈ ଭିତରେ ପ୍ରଭୁ ଅଛନ୍ତି। ପରିବେଶ ଦେଖନ୍ତୁ। ମହାଦେବ